ନମସ୍କାର ସାଙ୍ଗମାନେ, ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭାବେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏବେ ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ମିଳିବ ଆଉ ଏକ ନୂଆ ସୁବିଧା। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇପାରିବେ ଚାଷୀମାନେ। ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ ପ୍ରାୟତଃ 2 କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏହାଦ୍ୱାରା କୃଷକମାନଙ୍କ ପାଇଁ ଆର୍ଥିକ ଫାଇଦା ମିଳିପାରିବ। ଏହା ସହିତ ଆବଶ୍ୟକ ହେଲେ କୃଷକଙ୍କୁ ସାହୁକାରଙ୍କ ଠାରୁ ଋଣ ମଧ୍ୟ ନେବାକୁ ପଡ଼ିବ ନାହିଁ। ଘରେ ବସି ଏହି ଯୋଜନାର ଲାଭ ଉଠାଇ ପାରିବେ ହିତାଧିକାରୀ। ବର୍ତ୍ତମାନ ଦେଶର 9 କୋଟିରୁ ଅଧିକ କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ଲାଭ ପାଇପାରୁଛନ୍ତି। ଏବେ ଏହି କୃଷକମାନଙ୍କୁ ଏବେ ପିଏମ୍ କିଷାନ କ୍ରେଡିଟ୍ କାର୍ଡ ଯୋଗାଇବା ପାଇଁ ସରକାର ଯୋଜନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 କୋଟି କୃଷକ କ୍ରେଡିଟ୍ କାର୍ଡ ପ୍ରସ୍ତୁତ ହୋଇସାରିଛି। ଏହି କୃଷକମାନଙ୍କୁ 2023 2024 ବର୍ଷରେ କୋଟି ଲକ୍ଷ କୋଟି ଟଙ୍କା ଲୋନ୍ ଦିଆଯାଇଛି। ମୋଟ 7 କୋଟି କୃଷକଙ୍କ କ୍ରେଡିଟ୍ କାର୍ଡ ପ୍ରସ୍ତୁତ ହୋଇସାରିଛି। ତେଣୁ ଏବେ ଆଉ ବାକି 2 କୋଟି କୃଷକଙ୍କ ପ୍ରସ୍ତୁତ କରାଯିବ। ଏହି କୃଷକଙ୍କ ଘରକୁ ଘର ଯାଇ କାର୍ଡ ପ୍ରସ୍ତୁତ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଯଦି କେହି କାର୍ଡ ନେବାକୁ ମନା କରୁଛନ୍ତି, ଏହାର କାରଣ ମଧ୍ୟ ବୁଝି ରଖିବାକୁ ନିର୍ଦ୍ଦେଶ କରିଛନ୍ତି ମନ୍ତ୍ରାଳୟ। କିଷାନ କ୍ରେଡିଟ୍ କାର୍ଡ ତିଆରି କରିବା ପରେ ଜଣେ କୃଷକ ବିନା ଗ୍ୟାରେଣ୍ଟିରେ 1,60,000 ପର୍ଯ୍ୟନ୍ତ ଋଣ ନେଇପାରିବେ। 7% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ଉପଲବ୍ଧ ରହିଛି। ଯଦି ଠିକ୍ ସମୟରେ ଋଣ ପରିଶୋଧ କରିବେ, ତେବେ କୃଷକଙ୍କୁ 3% ଋଣ ପର୍ଯ୍ୟନ୍ତ ରିହାତି ମିଳିପାରିବ। ଏଥିରେ ସମସ୍ତ ପ୍ରକାର ଖର୍ଚ୍ଚ ଅନ୍ତର୍ଭୁକ୍ତ କରିପାରିବେ।